ସାରୁ ମାଗୁର ବେସର, ହଜିଯାଉଥିବା ଗୋଟିଏ ଓଡ଼ିଆ ରେସିପି। ଜୟ ଜଗନ୍ନାଥ। ବିନିତାସ ଖଣ୍ଡସାରୀ ରସୋଇରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। 1 କପ୍ ଧୁଆ ବିରିକୁ ସାରା ରାତି ଭିଜାଇ ନେଇଥିଲି। ସକାଳେ ଚିକଣ କରି ବାଟି ନେଇ ଭଲ କରି ଫେଣେଇ ଦେଇଥିଲି। ଏବେ ସେଥିରେ ଲୁଣ, ଜିରା, ହେଙ୍ଗୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଧ କପ୍ ଚାଉଳ ଗୁଣ୍ଡ ଓ କଟା ଧନିଆ ପତ୍ର ମିଶାଇ ଦେବା ଓ ଭଲ କରି ଫେଣ୍ଟି ନେବା। ସେଥିରେ 1 ଚୁଟକି ଖାଇବା ସୋଡ଼ା ଆଉ ଲେମ୍ବୁ ରସ ମଧ୍ୟ ମିଶାଇ ଦେବା। ଏବେ କିଛି କଅଁଳିଆ ସାରୁ ପତ୍ରକୁ ଭଲ କରି ପରିଷ୍କାର କରିନେବା ଓ ଧୋଇ ନେବା। ମୋଟା ମୋଟା ଶିରା ଗୁଡ଼ିକୁ କାଟି ବାହାର କରିଦେବା। ଏବେ ପ୍ରତ୍ୟେକ ସାରୁ ପତ୍ରରେ ବିରି ଡାଲିର ଲେପକୁ ଭଲ ଭାବରେ ଲଗାଇଦେବା। ଭିଡ଼ିଓରେ ଯେମିତି ଦେଖାଦେଇଛି, ଏକ୍ଜାକ୍ଟଲି ସେମିତି ଆମେ କରିନେବା। ଏବେ ଦୁଇ ସାଇଡ଼କୁ ଭଲ କରି ଫୋଲ୍ଡ କରିନେବା ଏବଂ ବିରି ଲେପ ଭଲ କରି ଲଗାଇଦେବା। ପତ୍ର ଗୁଡ଼ିକୁ ରୋଲ୍ କରିନେବା। ଏବେ ରୋଲ୍ ଗୁଡ଼ିକୁ 15 ମିନିଟ୍ ପାଇଁ ବାମ୍ଫେଇ ନେବା ବା ଷ୍ଟିମ୍ କରିନେବା। ଥଣ୍ଡା ହେଇଗଲା ପରେ ଏବେ ତାକୁ ସ୍ଲାଇସ୍ କରି କାଟି ନେବା। 1 ଇଞ୍ଚ ସାଇଜ୍ର ପିସ୍ ବାହାର କରିନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତାହେଲେ ମୋର ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ପ୍ୟାନ୍ରେ କିଛି ସୋରିଷ ତେଲ ଗରମ କରି ଲାଲ ହେବା ପର୍ଯ୍ୟନ୍ତ ଭଲ କରି ଭାଜି ନେବା। ଏବେ ଏଇସବୁ ମାଗୁର ମାଛର ପିସ୍ ପରି ଦେଖାଯାଉଛି, ସେଇଥିପାଇଁ ଏଇ ଡିଶ୍ର ନାମ ସାରୁ ମାଗୁର। ଯଦି ଫେସବୁକ୍ ବା ଇନଷ୍ଟାଗ୍ରାମରେ ଦେଖୁଥାନ୍ତି, ତେବେ ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଏବେ ସେଥିରେ କିଛି ଲେମ୍ବୁ ରସ ଦେଇଦେବା। ଗୋଟିଏ କଡ଼ାଇରେ ତେଲ ଗରମ କରି ଆଳୁକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା ଓ ଗୋଟିଏ ପାତ୍ରକୁ କାଢ଼ି ନେବା। ସେଇ ତେଲରେ 1 ଚାମଚ ପଞ୍ଚଫୁଟଣ ଓ କିଛି କଟା ପିଆଜ ଦେଇଦେବା ଓ ପିଆଜକୁ ଭଲ କରି ଭାଜି ନେବା। ପିଆଜ ଭଲ କରି ଭାଜି ହେଇଗଲେ ସେଥିରେ ଆଳୁକୁ ଦେଇଦେବା। ଏବେ ସେଥିରେ ବାଟି ରଖିଥିବା ସୋରିଷ ବଟା ଦେଇଦେବା। କଳା ସୋରିଷ, ଜିରା, ରସୁଣ, ଲଙ୍କା ଓ ଟମାଟୋକୁ ଚିକଣ କରି ବାଟି ନେଇଥିଲି। ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ମସଲାକୁ କିଛି ସମୟ ଭାଜି ନେବା। ଗ୍ରାଇଣ୍ଡର ଜାର୍କୁ ଧୋଇକି ମସଲା ପାଣି ମଧ୍ୟ ଦେଇଦେବା। ତା ଛଡ଼ା ଆଉ 3 କପ୍ ପାଣି ମଧ୍ୟ ଦେଇଦେବା ଓ ଭଲ କରି ଫୁଟେଇ ନେବା। ଏବେ ସେଥିରେ ଦୁଇଟି ବଡ଼ ଆମ୍ବୁଲ ଦେଇଦେବା ଓ 2 ମିନିଟ୍ ଫୁଟାଇ ନେବା। ଝୋଳ ଭଲ କରି ଫୁଟି ଆସିଲେ ସେଥିରେ ଭାଜି ରଖିଥିବା ସାରୁ ମାଗୁର ଦେଇଦେବା। ଏବେ ସେଥିରେ ଧନିଆ ପତ୍ର ଗୋଳାଇ ନିଅନ୍ତୁ। ଗରମ ଭାତ ସହ ପର